ଥିବା ରତ୍ନଭଣ୍ଡାର ଭିତର ଓ ବାହାର ରତ୍ନଭଣ୍ଡାରରୁ ଖାଲି ଆଲମିରା ସିନ୍ଧୁକ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଟିମ୍ ସଦସ୍ୟ ଉପସ୍ଥିତ ଅଛନ୍ତି। ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଭୁବନେଶ୍ୱର ଓଏସ୍ଆର୍ଟିସି ଚିଫ୍ ଆକାଉଣ୍ଟ ଅଫିସରଙ୍କ ଟଙ୍କା ବଣ୍ଡଲ, ସୁନା ଗହଣା ଦେଖି ଭିଜିଲାନ୍ସ ତାଜୁ। ପଟିଆ ନନ୍ଦନ ବିହାର ଘରୁ ମିଳିଛି ବିପୁଳ ଗହଣା ସହ ଟଙ୍କା। ଏଫ୍ଏ ଆଣ୍ଡ ସିଏଓ ବିଜୟ ମଙ୍ଗରାଜଙ୍କ ସାତୋଟି ଠିକଣାରେ ଚାଲିଛି ରେଡ୍। ବନ୍ଧା ହେଲେ ଜଙ୍ଗଲ ବାବୁ, ଆୟବର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଢେଙ୍କାନାଳ ସଦର ରେଞ୍ଜର ବିଭୁଧାନନ୍ଦ ମିଶ୍ର ଗିରଫ। ରେଡ୍ ବେଳେ ଠାବ ହୋଇଥିଲା 3ଟି ଫ୍ଲାଟ, 8ଟି ପ୍ଲଟ, ଦାମୀ କାର ସହିତ 40 ଲକ୍ଷର ଫିକ୍ସ ଡିପୋଜିଟ୍। ରାଜଧାନୀରେ ସୁଡ଼ଙ୍ଗ ଭିତରେ ମଦ, ସିକ୍ରେଟ୍ ଚାମ୍ବରରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ, ଦୀର୍ଘ ବର୍ଷ ଧରି ଚାଲିଥିଲା କାରବାର। ପୋଲିସ ଏବଂ ଏକ୍ସାଇଜ୍ ରେଡ୍ ବେଳେ ମଦ ତିଆରି ସାମଗ୍ରୀ, ପୋଚ, ବାଖର, କେମିକାଲ ଜବତ। ମଦ ମୃତ୍ୟୁକୁ ନେଇ ମନ୍ତ୍ରୀଙ୍କ ଉତ୍ତର ପରେ ସ୍ୱାଭାବିକ ଚାଲିଛି ବିଧାନସଭା। ମୁଲତବୀ ପ୍ରସ୍ତାବ ଉପରେ ଚର୍ଚ୍ଚା ଜାରି, ପ୍ରଶ୍ନକାଳରେ ହଙ୍ଗାମା କରିଥିଲେ ବିରୋଧୀ, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଯାଇଥିଲେ ବିଜେଡିର 2 ବିଧାୟକ। ୟୁକ୍ରେନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡରୁ ଟ୍ରେନ୍ରେ ଯାତ୍ରା କରି କିଭ୍ରେ ପହଞ୍ଚିଥିଲେ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ୟୁକ୍ରେନ ଗସ୍ତ, ତୃତୀୟ ଥର ପାଇଁ ଜେଲେନ୍ସ୍କିଙ୍କୁ ଭେଟିବେ ମୋଦି।